ଆଜ୍ଞା ନମସ୍କାର। ସକାଳେ ଗୋଟିଏ କଥା ଏମିତି ଶୁଣିଲି, ମୁଣ୍ଡ ମୋର ଘିରିଘିରି ହେଇଗଲା। ଆଜ୍ଞା, ଜଣଙ୍କର 7ଟା ବସ୍ ଅଛି। ପୁଅ ଜଣେ ମିଲିଟାରୀ ଚାକିରି କରିଛି, ଆଉ ଜଣେ ଭଲ ଚାକିରିଟେ ବି ସରକାରୀ ଚାକିରି କରିଛି। ଗାଁରେ କୋଠା, ଭୁବନେଶ୍ୱରରେ 2ଟା କୋଠା, ଆଉ ଗୋଟିଏ କୋଠା ନିର୍ମାଣ ହୋଇସାରିଛି ମଧ୍ୟ। ଧରି ନିଅନ୍ତୁ 3ଟା କୋଠା। ହେ ଭଗବାନ! ଆଜ୍ଞା, ସେ ସରକାରୀ ଯୋଜନା ଯେଉଁଗୁଡ଼ାକ ଗରିବମାନଙ୍କ ପାଇଁ ଉଦ୍ଦିଷ୍ଟ, ସେଥିପାଇଁକା ସେ ଲାଇନ୍ ଲଗାଇଛନ୍ତି। କଣ୍ଟ୍ରୋଲ ଚାଉଳ, ଅନ୍ତୋଦୟ ଯୋଜନା, ସବୁ ପ୍ରକାର ଯେତିକି ପ୍ରକାର ସରକାରୀ ଯୋଜନା ଥାଏ, ସେଥିପାଇଁକା ସେ ଲାଇନ୍ ଲଗାଇଛନ୍ତି। ଏମାନେ ଯଦି ଏମିତି ହେବେ, ଧନୀ ଲୋକ ଗରିବ ଲୋକମାନେ କୁଆଡ଼େ ଯିବେ? ତେଣୁ ସରକାରଙ୍କ ଅନୁରୋଧ, ଗଣି ଗଣିକି ଏମାନଙ୍କୁ ଚିହ୍ନଟ କରାଯାଉ ଆଉ ସେମାନଙ୍କୁ ସେଇ ଯୋଜନାରୁ ବାହାର କରାଯାଉ। କ'ଣ କହୁଛନ୍ତି? ଠିକ୍ କହିଛି ତ?